Mosalo! Eh, Mosa! Isso ডাকুছ কোঠি মতে থা থা যাউছি সাথে তুমি কোড়ে আসিছ ভুল মাগিବାକୁ ଆସିଥିଲି কোন হলা ସେଦିନ ଯୋଉ ଅସଦାଚରଣ କରିଥିଲି সে কোন ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଅଛି ଏଠି ଅନେଇଲା ତମେ କାହିଁ ମତେ କ୍ଷମା ମାଗିବ ନାଇଁ ମୁଁ ପଚାରୁଛି ତମେ କାହିଁକି ମତେ କ୍ଷମା ମାଗିବ ବରଂ ତମ ପ୍ରତି ସେଦିନ କରିଥିବା ଦୁର୍ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ ସତରେ ତମେ ଦୁଃଖିତ ମୋ ଦେହ ଛୁଇଁ କହିଲ ସତରେ ମୁଁ ସତରେ କାଲ ମୁଁ ସତରେ ଦୁଃଖିତ ଜାଣିଛ ସେଦିନ ତମ ଅଣ୍ଟରକାଉଣ୍ଟ ଭିତରୁ ପ୍ରଶ୍ନ କରି ସାରିଲା ପରେ ଠାରୁ ଇଏ ମତେ ବିଶ୍ୱାସ କର ଇଏ ବାଟରେ ଘାଟରେ ତମରି ଭଳିଆ ଅଣ୍ଡିରା ଟୋକା ଦେଖିଲେ ଇଏ ହାତଟା ଖାଲି ଏମିତି ଛୋଟ ଛୋଟ ହଉଛି ତମେ ଟୋକା ଦେଖିଲେ ଛଟ ଛଟ ମୁଁ ଟୋକି ଦେଖିଲେ ଛଟ ଛଟ ବେନି ଜନେ ସମ ଦଶା ଏଇଠି ମଶା ମୁଁ ଗୋଟେ ବାବାଙ୍କ ପାଖକୁ ଯାଇଥିଲି ଏ ଭଗବାନେ ଇଲେ ତମେ ବାବାଙ୍କ ପାଖକୁ ଯାଇଥିଲ ହଁ। ଏଇଠି ଅନେଇଲ ବାବା ଦେଖିକି କଣ କହିଲେ ବାବା କହିଲେ ଛଟ ଛୋଟ ବେମାରୀଟା ଭାରି ଭୟଙ୍କର ଆ? ତଥାପି ବାବା ଉଦାହରଣ ଦେଇ କହି ଉଦାହରଣ ସ୍ୱରୂପ ବୁଝେଇ ବାବା କଣ କହିଲେ ବାବା କହିଲେ ଯଦି ଗୋଟେ ବିଷଧର ସାପ ମଣିଷକୁ କାମୁଡେ ତାହେଲେ କଣ ହବ କଣ ଏଇଠି ଅନେଇଲ ମତେ ଯେ ଲାଗୁଛି ସେ ସାପଟା ମରିଯିବ ତୋ ମା ତତେ କେମିତି ଜନ୍ମ କରିଥିଲା ଲାଗେ ମତେ ଲାଗୁଛି ତୋ ମା ଜନ୍ମ କଲା ବେଳେ ସାଧରେ ମତେ ଅଛଡା ବନ୍ତଳ କଦଳୀ ଖାଇ ଦେଇଛି ଆକ୍ଚୁଆଲି କଥାଟା ଠିକ ସେ ନୁହଁ ଆଉ ଆକ୍ଚୁଆଲି କଥା କଣ କି ହଁ। ମୁଁ ମୋ ମା ପେଟରେ ଥିଲା ବେଳେ ହଁ। ମୋ ଡେଙ୍ଗା ହବା ପାଇଁ ମୋ ମା ପରା ମାଂସ ମୂଳ ଖାଇଥିଲା ମୂଳ ନା ତମ ଯଦି ସାପ ନ ମରିବ ଆଉ ତାହେଲେ ସେ ଲୋକଟା ମରିଯିବ ଏଥିରେ ବଡ କଥା କଣ ବା ସେଥିପାଇଁ ଗୁଣିଆ ମନ୍ତ୍ର କରି ସାପକୁ ଡକାଏ ଏ ଭଗବାନେ ଏଟା ସାପ ଡକେଇଲେ ସାପ କଣ ଆସେ ସାପ ଅନ୍ଧାର ଆଲୁଅ ଖାଲ ଢିପ କିଛି ମାନିବନି ମାରି ଆସିବ ଏଇଠି ଅନେଇଲ ମତେ ଯା ଲାଗୁଛି ସାପଟା ଭଡା କରିକି ଆସେ ନାଇଁ ସାପ ଟ୍ରାକ୍ଟରରେ ଲୋଡ ହେଇକି ଆସିବ ନା ସାପ ଆଇଲା ପରେ ଗୁଣିଆ ତା ମୁଣ୍ଡଟାକୁ ଧରିବ ସାପ ଯୋଉଠି କାମୁଡୁଥିବ ସେଇଠି ଲଗେଇ ସବୁ ବିଷ ଶୋଷିଦବ ହେଲେ ଆମେ ଏବେ କଣ କରିବା ସେ କଥାଟା କହୁନ ବାବା କହିଲେ ହାତ ଯୋଉଠି ବାଜିଲା ପରେ ଛଟ ଛଟ ହଉଛି ଯଦି ଏ ହାତ ଆଉ ଥରେ ସେଠି ବାଜିବ ତାହେଲେ ଛଟ ଛଟ ବେମାରୀ ଭଲ ହେଇଯିବ ଏଇଠି ଅନେଇଲ ମତେ ଯା ଲାଗୁଛି ବାବାଙ୍କର ଏହା ପ୍ରତି ପ୍ରବଳ ଜ୍ଞାନ ସେ ପୁରା ହରିଆ ବାବା ହେଲେ ଆଗୁଆ ବାବା କି ତମେ ଗୋଟେ କାମ କର ତମ ଡବଲ ଡୋର ଫ୍ରିଜ ଭିତରେ ଆକୁ ରଖିଦିଅ ଏଇଠି ଅନେଇଲ ହଁ? ସେଦିନ 50 ଟଙ୍କା ଦବା ପାଇଁ ଟାଣି ଉଠାଣି ହଉଥିଲ ଆଜି କଣ 500 ଦେଲଣି ତମେ ମୋ ପେଟ ଖୋଲିଦେଲଣି ସେଦିନ ଆଉ ତାପରେ କଣ ହବ ଯେ ମୁଁ ଆକୁ ସୁଟକେସରେ ପୁରେଇଲି ତାପରେ ଦେ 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 ମୋ ମାଲଟା ଦେ ମୋ ମାଲଟା ଦେ ନା ଆଜି ମାଲ ମାରିକିରି ଆସିଛି ମାନେ ତାକୁ ମୁଁ ସାହସ ହେଇକିରି କୁଣ୍ଡେଇକି ଛାଡ଼ିବିନି ଦେ ଦେ ମୋ ମାଲଟା ଦେ ଏ ମଶା ସେଇଟା ଦିନ ମୋ ଘରେ ଅରୁଆ ଡାଲମା ଖାଇଲ କଣ ଏମିତି ମୋଟେଇ ଗଲାଣି ମୋ ବହପ ପାଉନାହିଁ ଆରେ ପିଆରେ ମଶା ତମ କଣ୍ଠସ୍ୱର କଣ ସାପ ବେଦରୁ ବିଭ୍ରାଟ ହଉଛି ମତେ ଟିକେ ପବନ ଛାଡ ରେ ଦେଖ ମଶା ତମ ମୋ ଭିତରେ ଆଜି ପବନର କିଛି କାମ ନାହିଁ ପିମ୍ପୁଡି ଗୁଡାକ ମାର ଏ ଭାଇ ପିପୁଡ଼ିକି ବାଟେଇକିରି ମାରିଦେବି ଚାଲ
ଅଟୋ କହୁଛୁ ତଳ ପଟୁ ଗୋଟା ଭିଟିକି ମାରିବି ତୋ କାନ ପଟେ ଜୀବନ ପଳେଇବ। ଆଉ ଥରେ ଅଟୋ କହିବୁ ତ ପେଟକୁ ଚିରିବି ଅନ୍ତ ବୁଝା ବାହାର କରି ବେକରେ ପଇତା କରି ପିନ୍ଧିବି। ଅଟୋ କହିବୁ କାନରେ ଦେଇ ମୁତି ଦେବି। ମନ ପଇଲାନି ଭୁଲି ଯାଇଥିଲି ଅଟୋ